ପିଲାମାନେ ପୂର୍ବ ଭିଡିଓରେ ଆମେ ହରଣ ବା ଡିଭିଜନ ସମ୍ବନ୍ଧୀୟ କିଛି ଶବ୍ଦ ପ୍ରଶ୍ନ ସମାଧାନ କରି ଆଉ କିଛି ଉତ୍ସାହଜନକ ଉଦାହରଣ ଦେଖିଥିଲେ। ଏହି ଭିଡିଓରେ ଆମେ ଏହା ସମ୍ବନ୍ଧୀୟ ଆଉ କିଛି ମଜାଦାର ଶବ୍ଦ ପ୍ରଶ୍ନ ସମାଧାନ କରିବା ଶିଖିବା। ବନି ଏବଂ ଅପୁ ଆଜି ଲଟେରୀ ଟିକେଟ୍ କିଣିଛନ୍ତି। ସେମାନେ ଚିନ୍ତା କଲେ ଯଦି ତାଙ୍କ ଭିତରୁ କାହାର ଲଟେରୀ ଉଠିଯାଏ ତେବେ ଜିତିଥିବା ପଇସାକୁ ଗାଁର ଦୁଃଖୀ ଲୋକଙ୍କ ଭିତରେ ସେମାନେ ବାଣ୍ଟିଦେବେ। ତା ପରଦିନ ଖବରକାଗଜରେ ଜିତିଥିବା ଲଟେରୀ ନମ୍ବର ବାହାରିଲା ଆଉ ଜଣାପଡ଼ିଲା ଯେ ଅପୁ ଲଟେରୀ ଜିତିଯାଇଛି। ଅପୁକୁ ପୁରସ୍କାର ଭାବରେ 7555 ଟଙ୍କା ମିଳିଲା। ଦୁଇ ସାଙ୍ଗ ସ୍ଥିର କଲେ ଯେ ଜିତିଥିବା ପଇସାକୁ ଗରିବ ଗାଁ ଲୋକଙ୍କୁ 50-50 ଟଙ୍କା ହିସାବରେ ବାଣ୍ଟିଦେବେ। ବନି, ତମେ କହିପାରିବ କି ଆମେ କେତେ ଜଣ ଗାଁ ଲୋକଙ୍କୁ ଏହି ପୁରସ୍କାର ବାଣ୍ଟି ପାରିବା? ଅପୁ ବନିକୁ ପଚାରିଲା। ଏହା ବହୁତ ସହଜ, ଆମକୁ କେବଳ 7555କୁ 50ରେ ହରଣ ବା ଡିଭାଇଡ୍ କରିବାକୁ ପଡ଼ିବ। ବନି ଅପୁକୁ କହିଲା, ଆଚ୍ଛା ପିଲାମାନେ, କ'ଣ ତମେ ହରଣ ବା ଡିଭିଜନ କ୍ରିୟା ବ୍ୟବହାର କରି ଏହାର ଉତ୍ତର ଖୋଜିପାରିବ କି? ତୁମେ ଚାହିଁଲେ ଭିଡିଓ ପଜ୍ କରି ଏହା ସମାଧାନ କରିପାରିବ। ଆମକୁ 7555କୁ ଏହିପରି ଭାବରେ 50ରେ ହରଣ କରିବାକୁ ହେବ। ବନି ଏବଂ ଅପୁ ଜିତିଥିବା ଟଙ୍କାରେ 151 ଜଣ ଗରିବ ଗାଁ ଲୋକଙ୍କୁ 50-50 ଟଙ୍କା ଲେଖାଏଁ ବାଣ୍ଟି ହେବ। କିନ୍ତୁ ଅପୁ, ଆମ ପାଖରେ 5 ଟଙ୍କା ବଳିଯିବ। ଏଇ 5 ଟଙ୍କାରେ ଆମେ ଛୋଟ ପିଲାଙ୍କ ପାଇଁ ଚକୋଲେଟ୍ କିଣିପାରିବା। ବନି ଅପୁକୁ କହିଲା, ହଁ ବନି, ଗୋଟେ ଚକୋଲେଟ୍ର ଦାମ 25 ପଇସା, ତେଣୁ ଏବେ କହିଲ ଆମେ କେତେ ଜଣ ପିଲାଙ୍କୁ ଚକୋଲେଟ୍ ଦେଇପାରିବା? ଅପୁ ବନିକୁ ପଚାରିଲା। ଆମ ପାଖରେ 5 ଟଙ୍କା ବଳିବ ଏବଂ ଗୋଟିଏ ଟଙ୍କା 100 ପଇସା ସହିତ ସମାନ ହୋଇଥାଏ, ତେଣୁ 5 ଟଙ୍କା 500 ପଇସା ସହିତ ସମାନ ହୋଇଥାଏ। ଏବେ ଏହା ବହୁତ ସହଜ, ଆମେ କେବଳ 500କୁ 25ରେ ହରଣ ବା ଡିଭାଇଡ୍ କରିବା। ବନି ଅପୁକୁ କହିଲା। ଅପୁ ଏହିପରି ଭାବରେ ତୁରନ୍ତ 500କୁ 25ରେ ହରଣ କଲା। ବନି, ଆମେ 20 ଜଣ ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟି ପାରିବା। ଅପୁ ବନିକୁ କହିଲା, ଏକଦମ ଠିକ, ଚାଲ ଏବେ ଆମେ ବଜାରରୁ ଚକୋଲେଟ୍ କିଣିନେବା, ଆଉ ଏଇ ପଇସା ଓ ଚକୋଲେଟ୍ ଗାଁ ଲୋକଙ୍କୁ ଓ ପିଲାମାନଙ୍କୁ ବାଣ୍ଟିଦେବା। ବନି ଅପୁକୁ କହିଲା, ଆଉ ତାପରେ ଦୁଇ ସାଙ୍ଗ ବଜାରକୁ ବାହାରିଲେ। ପିଲାମାନେ, ଏହି ଭିଡିଓରେ ଆମ୍ଭେମାନେ ହରଣ ବା ଡିଭିଜନ ସମ୍ବନ୍ଧୀୟ ଆଉ କିଛି ଶବ୍ଦ ପ୍ରଶ୍ନ ସମାଧାନ କରିବା ଶିଖିଲେ।